ନମସ୍କାର, ହ୍ୟାଙ୍ଗର ଷ୍ଟୋରିକୁ ସ୍ୱାଗତ। ଏକ ବହୁତ ପୁରୁଣା ଢଗ ଅଛି, ଚାଲୁଣି କହୁଛି ଛୁଞ୍ଚିକୁ ତୋ ଡ୍ୟାସ୍ରେ କଣା। 25 ବର୍ଷର ସରକାର ତାତ୍ସଲ୍ୟ କରୁଛି 6 ମାସର ସରକାରକୁ। ଆମେ ଆରମ୍ଭରୁ ଆଜ୍ଞା କହିଥିଲୁ ଆଉ ଆଜି ମଧ୍ୟ କହୁଛୁ, ସିଏ ଶାସକ ହୁଅନ୍ତୁ ବା ବିରୋଧୀ, ଆମେ କାହାକୁ ଛାଡ଼ିବୁନି। ଭୁଲ ଦେଖିଲେ ଆପଣମାନଙ୍କ ସାମ୍ନାକୁ ଆଣିବୁ, ଆଉ ଆଜି ମଧ୍ୟ ଆଣିଛୁ। ତେବେ ପରିଚୟ ଦେବା ପୂର୍ବରୁ ଆସନ୍ତୁ କିଛି ଧୋବଡ଼ ବଳିଆ ଟାଉଟରଙ୍କ ମୁଖା ଖୋଲିବା। ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ କେନ୍ଦ୍ର ବିରୋଧରେ ଆନ୍ଦୋଳନ ପାଇଁ ବିଜେଡି ଦରଦାମ ବୃଦ୍ଧି ପ୍ରସଙ୍ଗକୁ ବାଛିଥିବା ବେଳେ ଏହା ଏବେ ଖୋଦ୍ ଦଳ ପାଇଁ ଅଡ଼ୁଆ ହେଲାଣି। 25 ବର୍ଷ ଧରି ଲଗାତାର ନିରଙ୍କୁଶ କ୍ଷମତା ଉପଭୋଗ ପରେ ଦରଦାମ କ'ଣ ପାଇଁ ବଢ଼ିଛି ତାହା କାହାକୁ ପଚାରିବେ ବୋଲି ବଡ଼ ବଡ଼ ନେତା ବି ଜାଣିପାରୁନାହାନ୍ତି। ଦରଦାମ ବୃଦ୍ଧି ଏବେ ଲୋକଙ୍କୁ ବି ଢେର ବାଧୁଛି। ଏହି ଦରବୃଦ୍ଧି ସାମଗ୍ରୀ ତାଲିକାରେ ସବୁଠାରୁ ଆଗରେ ରହିଛି ଆଳୁ, ପିଆଜ, ରସୁଣ, ଅଦା ଭଳି ନିତ୍ୟ ବ୍ୟବହାର ହେଉଥିବା ସାମଗ୍ରୀ ସହିତ ଖାଇବା ତେଲ ଓ ଡାଲି ଇତ୍ୟାଦି। ବଜାରକୁ ବ୍ୟାଗ୍ ନେଇକି ବାହାରିଲେ ଲୋକ ଏହି ଦରବୃଦ୍ଧିର ଚକ୍ରବ୍ୟୁହରେ ପଡ଼ିଯାଉଛନ୍ତି, ରାଗ ତମତମ ହୋଇ ଘରକୁ ଫେରୁଛନ୍ତି। ହେଲେ ଏହିସବୁ ସାମଗ୍ରୀ ଦରବୃଦ୍ଧି ଦର୍ଶାଇ ରାସ୍ତାଘାଟରେ କେନ୍ଦ୍ର ବିରୁଦ୍ଧରେ କହିଲେ ବିଜେଡି ଲୋକହସା ହେବା ସାର ହେବ। କାରଣ ହେଉଛି ଲଗାତାର ଭାବେ ରାଜ୍ୟରେ 25 ବର୍ଷ ଧରି କ୍ଷମତାରେ ଥିବା ନବୀନ ସରକାର ଚାଉଳ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିପାରିନାହାନ୍ତି। ଆଳୁ ପିଆଜ ଠାରୁ ତେଲ ପର୍ଯ୍ୟନ୍ତ ସବୁକିଛି ରାଜ୍ୟ ବାହାରୁ ଆମଦାନୀ ହେଉଛି। ଏପରିକି ଓଡ଼ିଶାରୁ ଉତ୍ପାଦିତ ଡାଲି, ପିଆଜ ଆଦି ଅମଳ ସମୟରେ ଅନ୍ୟ ରାଜ୍ୟ ବେପାରୀଙ୍କ ହାତକୁ ଯାଇ ପରେ ଓଡ଼ିଶାକୁ ଅଖା ବଦଳ ହୋଇ ଫେରୁଛି। ଆପଣଙ୍କ ଇନଫର୍ମେସନ୍ ପାଇଁ ଆମେ କହି ରଖୁଛୁ, ରାଜ୍ୟରେ ବାର୍ଷିକ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ଥିବାବେଳେ ସରକାର 25 ବର୍ଷରେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଫଳାଇବାକୁ ସକ୍ଷମ ହୋଇନାହାନ୍ତି। ଡାଲି, ତେଲ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। କୋଟି କୋଟି ଟଙ୍କାର ସବସିଡି କେବଳ ଚଳୁ କରିଛନ୍ତି, ଯାହା ଫଳସ୍ୱରୂପେ ରାଜ୍ୟ ବାହାର ବ୍ୟବସାୟୀମାନେ ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ଆଜ୍ଞା, କେନ୍ଦ୍ର ସରକାରଙ୍କ ଟିକସ ତ ସବୁ ରାଜ୍ୟ ପାଇଁ ସମାନ। ଯଦି ଆମର ଦୁଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ଆଳୁ ସମେତ ଅନ୍ୟାନ୍ୟ ପରିବାରେ ସ୍ୱାବଲମ୍ବୀ ହେବା ସହିତ ଆମକୁ ବିକ୍ରି କରି କୋଟି କୋଟି ଟଙ୍କା ମୁନାଫା ଉଠାଇ ପାରୁଛନ୍ତି, ତେବେ ଓଡ଼ିଶାରେ ଏହା କାହିଁକି ହୋଇପାରୁନାହିଁ? 480 କିଲୋମିଟରର ବିସ୍ତୀର୍ଣ୍ଣ ବେଳାଭୂମି ସହିତ ନଦୀ ନାଳ ଭରା ଓଡ଼ିଶା ଆଜି କୃଷି କ୍ଷେତ୍ରରେ ଢେର ପଛରେ। 25 ବର୍ଷର ସରକାର ରାଜ୍ୟରେ 25ଟି ଶୀତଳ ଭଣ୍ଡାର ବି ଚଳାଇ ପାରିନାହାନ୍ତି। ତୈଳ ଉତ୍ପାଦନରେ ଏକଦା ସାରା ଦେଶରେ ନାଁ କରିଥିବା ସୁବର୍ଣ୍ଣ ସଂସ୍ଥାରେ ତାଲା ଝୁଲାଇ ଦେଇଛନ୍ତି। ଆଳୁ ମିଶନ ନାଁରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ନେତା ଓ ବାବୁମାନେ। ପ୍ରତି କ୍ଷେତ୍ରରେ ସବସିଡି ଦିଆଯାଇଥିବା ବେଳେ ଓଡ଼ିଶା କୃଷି ଉତ୍ପାଦନରେ ଏକ ପଛୁଆ ରାଜ୍ୟ ଭାବେ ଆଜି ବି ଗଣାଯାଉଛି। ତେଣୁ ଏଭଳି ସ୍ଥିତିରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ବିଜେଡି ଏବେ ଖୋଦ୍ ଅକଳରେ ପଡ଼ିଛି। ବାରମ୍ବାର ମାନସ ମନ୍ଥନ ସତ୍ତ୍ୱେ କେନ୍ଦ୍ର ବିରୁଦ୍ଧରେ କେଉଁ ସ୍ୱରରେ ସେମାନେ ଲଢ଼ିବେ ତାହା ଦଳର ନେତାମାନେ ଏଯାଏଁ ସ୍ଥିର କରିପାରୁନାହାନ୍ତି। କୁହାଯାଉଛି ଯେ କେନ୍ଦ୍ର ବିରୁଦ୍ଧରେ ଏହି ଆନ୍ଦୋଳନ କେନ୍ଦ୍ର ସରକାର କିମ୍ବା କେନ୍ଦ୍ର ଓ ରାଜ୍ୟରେ କ୍ଷମତାରେ ଥିବା ବିଜେପି ଦଳର ଯେତିକି କ୍ଷତି ନ କରିବ, ତାହାଠୁ ଅଧିକ କ୍ଷତି ଆନ୍ଦୋଳନ ଡାକରା ଦେଇଥିବା ବିଜେଡ଼ିର କରିବ। ସାଧାରଣ ଲୋକ ଏହାପରେ ବିଜେଡି ନେତାମାନଙ୍କୁ ଦରଦାମ ବୃଦ୍ଧିର କାରଣ ପଚାରିବେ ବୋଲି ଦଳୀୟ ନେତାମାନେ ଆଶଙ୍କା ପ୍ରକାଶ କଲେଣି। ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ଯେଉଁ ବିକାଶର ଢିଣ୍ଡରା ବାଡ଼େଇ ବିଜେପି କ୍ଷମତାକୁ ଆସିଛି ଓ ଯେଉଁ ଭୁଲ ଯୋଗୁଁ ବିଜେଡି ପରାଜୟର ମୁଖା ଦେଖିଛି, ଯଦି ଦରଦାମ ନିୟନ୍ତ୍ରଣ କରିବାରେ ବିଜେପି ଆଗାମୀ କିଛି ଦିନରେ ସକ୍ଷମ ନ ହେଲା, ତେବେ ମିଶନ 2029ରେ ବିଜେପି ପାଇଁ ଲୋକଙ୍କୁ ସାମ୍ନା କରିବା ଅସମ୍ଭବ ହୋଇଯିବ। ତ ଆଜି ପାଇଁ ଏତିକି। ଆଜିର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା ଆମକୁ ଆଜ୍ ୟୁଜୁଆଲ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏମିତି ନିରପେକ୍ଷ ଓ ନିର୍ଭୀକ ଖବର ହ୍ୟାଙ୍ଗର ଷ୍ଟୋରି ଆପଣଙ୍କ ପାଇଁ ସଦୈବ ଆଣିବା ପାଇଁ ଉତ୍ସୁକ ରହିଲୁ ଆଜ୍ଞା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।